ଆମ ସହ ଅଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାରଖମାର କିଛି ଭୋଟର, ସିଧାସଳଖ ଆସନ୍ତୁ ପଚାରି ବୁଝିବା। ବର୍ତ୍ତମାନ ଯେଉଁ ଏପ୍ରିଲ 18ରେ ଭୋଟ ଗ୍ରହଣ ହେବ, ତ ଆପଣମାନେ କିଭଳି ପାର୍ଟି ଚୟନ କରିବେ, କେମିତି ଦେଖିବେ କ୍ୟାଣ୍ଡିଡେଟ? ଦେଖନ୍ତୁ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଆଦିବାସୀ ସଂରକ୍ଷିତ ସିଟ୍ଟା, ତ ଆମେ ଚାହିଁବୁ ଯେ ପ୍ରକୃତ ଆଦିବାସୀ ନେତାଙ୍କ ଭିତରେ କିଏ ଜଣେ ପଢ଼ାଲିଖା ଉଚ୍ଚଶିକ୍ଷିତ ହୋଇଥିବ, କିଛି ଅଭିଜ୍ଞତା ଥିବ, ରାଜନୈତିକ ଅଭିଜ୍ଞତା ଥିବ, ଆଉ ସମାଜର କ୍ଷେତ୍ରରେ କିଛି ସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ଥିବ, ଏଭଳିଆ ନେତାଟି ଦେଖି ଆମେ ଭୋଟ୍ ଦେବା ପାଇଁ ଚୟନ କରିଛୁ। ଆଉ ଆମର ଭୋଟ୍ ବହୁତ ବଡ଼ ମୂଲ୍ୟବାନ, ଆମେ କୌଣସି ପ୍ରରୋଚନାରେ ନ ପଡ଼ିକି ଆମର ନିଜର ମତ ସାବ୍ୟସ୍ତ କରିବୁ। ଭାବରେ ବହୁତ ଖୁସି ଅଛୁ, କାହିଁକିନା 2019 ଭୋଟ୍ଟା ସରକାର ଠିକ୍ ରୂପେ ଚୟନ କରିବା ପାଇଁ ଆମ ପାଇଁ ସୁଯୋଗ ଆସିଛି। ବର୍ତ୍ତମାନ ବାଲିଗୁଡ଼ା ନିର୍ବାଚନୀ ମଣ୍ଡଳୀରେ ସମସ୍ତ ପ୍ରାର୍ଥୀ ଚୟନ ହୋଇଯାଇଛି, କଂଗ୍ରେସର, ବିଜେପିର ଏବଂ ବିଜେଡ଼ିର। ସମସ୍ତ ଦଳ ମଧ୍ୟରେ ଉପଯୁକ୍ତ ପ୍ରାର୍ଥୀ ଯିଏ ଅଛନ୍ତି, ଆମେ ଗ୍ରାମବାସୀ ବା ସମସ୍ତେ ମିଳିମିଶି ଉପଯୁକ୍ତ ପ୍ରାର୍ଥୀ ଯିଏକି ବାରଖମା ଗ୍ରାମକୁ ଉନ୍ନତି ଓ ବିକାଶ ଦିଗରେ ସାହାଯ୍ୟ କରିବେ, ତାଙ୍କୁ ଆମେ ଚୟନ କରି ଭୋଟ ଦେଇ ବିଜୟ ନିଶ୍ଚୟ କରିବୁ। ଆଚ୍ଛା, କ'ଣ କହିବେ, ଯଦିଓ ମନେକର କନ୍ଧମାଳ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ କଥା ଉଠୁଛି, କିଭଳି ପ୍ରାର୍ଥୀ ଚୟନ କରିବେ ଏବଂ ଆପଣମାନଙ୍କର କ'ଣ ରହିବ ପ୍ରତିକ୍ରିୟା? ଦେଖନ୍ତୁ, ମୁଁ କହିବା ଆଗରୁ ବର୍ତ୍ତମାନ ଆମର ଯେଉଁ ନିର୍ବାଚନ ଆମର ତ୍ରିନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି, ସେଇ ଭିତରୁ ଆମର ସୁଖ ଦୁଃଖରେ ଯେଉଁ MLD କାର୍ଯ୍ୟ ପାଇଁ ରହିବେ କି ସାଥିରେ ରହିବେ, ସିଏ ସମସ୍ତଙ୍କର କାର୍ଯ୍ୟ କରିବା ପାଇଁ ଯେଉଁ ଆଗକୁ ଉତ୍ସାହିତ ହୋଇ ଆସିବେ, ଆଉ ତା ସତ୍ତ୍ୱେ ଆମମାନଙ୍କର ସବୁ ଦିଗରେ ସିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବା ପାଇଁ ରହିବେ ବୋଲି ମୋର ଆଶା। ଆଉ ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ଚୟନ କରିବାକୁ ଆଗକୁ ନିଷ୍ପତ୍ତି ନେଇ ଆମେ ତ ଭୋଟ୍ ନିଶ୍ଚୟ ଦେବୁ। ଆଉ ଆମର ମତ ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ସମସ୍ତେ ସଚେତନ ବି ଅଛନ୍ତି। ଆମର ମୁଖ୍ୟ ପ୍ରସଙ୍ଗ ହେଲା, ବହୁତ ଏମିତି ନିର୍ବାଚନ ଚାଲିଯାଇଛି, କିନ୍ତୁ ଆମର ଯେଉଁ ବିଧାୟକମାନେ ପ୍ରତିଦ୍ୱନ୍ଦ୍ୱିତାକୁ ଉହ୍ଲାଉଛନ୍ତି, ତିନିଟା ପ୍ରମୁଖ ତିନି ଦଳ ଆମର କଂଗ୍ରେସ, ବିଜେପି, BJD, ଏ ଭିତରୁ ଆମର ଅଞ୍ଚଳର ଉନ୍ନତି ଆଉ ବିକାଶ ପାଇଁ ଯେଉଁ ପ୍ରାର୍ଥୀ ଅଗ୍ରାଧିକାର ଭିତରେ କାର୍ଯ୍ୟ କରିବା ପାଇଁ ବାହାରିବ ଆଉ ଲୋକଙ୍କ ସୁଖ ଦୁଃଖରେ ଆସି ପହଞ୍ଚିବ, ଆଉ ଅନେକ ବିଧାୟକ ଏମିତି ପ୍ରାର୍ଥୀ ହେଉଛନ୍ତି, ପ୍ରତିଶ୍ରୁତି ଅନେକ ଦେଉଛନ୍ତି, ପୂରଣ କରିପାରୁନାହାନ୍ତି, ଏହା ଫଳରେ ଲୋକଙ୍କ ମନରେ ଟିକିଏ ଅବଶୋଷ ରହିଯାଉଛି। ଆଉ ଯେଉଁ ପ୍ରାର୍ଥୀ ପ୍ରତ୍ୟେକ ଘର ବୁଲିକରି ପ୍ରତ୍ୟେକ ଲୋକଙ୍କ ପାଖରେ ଯଦି ପହଞ୍ଚିବ, ସେ ପ୍ରାର୍ଥୀକୁ ଆମେ ଚୟନ କରିବା ପାଇଁ ଇଚ୍ଛା କରିଛୁ। ନାଇଁ, ଟିକିଏ ଆମ ଅଞ୍ଚଳର ଯାହା ହେଲେ ଶିକ୍ଷାଗତ ଯୋଗ୍ୟତା ଭଲ ଥିବ ସେ MLR, ଆଉ କୌଣସି ଅଫିସର, ଗୋଟେ ଅଶିକ୍ଷିତ ଲୋକକୁ ଆମେ ପଠାଇବା ବିଧାନସଭାକୁ, ସିଏ କିଛି ଯାଇକି କିଛି କାମ କରିପାରୁନଥିବ, ତା ଅର୍ଥ ନୁହେଁ ଯେ ସେ ଏବେ କଲେକ୍ଟର ଅଫିସ୍ ଯିବ, କଲେକ୍ଟର ଅଫିସ୍କୁ ଗଲେ କଥା ପଦେ କହିପାରୁନଥିବ, ସେଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ଆମେ ବାଛିକି କିଛି ଲାଭ ଆମର ହେବ ନାହିଁ। ନିଶ୍ଚିନ୍ତ ଭାବେ ଶୁଣୁଥିଲେ, ଏଠି ଭୋଟର ନିଶ୍ଚିନ୍ତ ଭାବେ ଏଠି ପ୍ରସ୍ତୁତ ଅଛନ୍ତି କି ଗୋଟେ ସ୍ୱଚ୍ଛ ଆଉ ଅବାଧ କିପରି ନିର୍ବାଚନ ହେବ, ଏବଂ ସେଥିଲାଗି ଭୋଟର ମଧ୍ୟ ସଚେତନ ଅଛନ୍ତି। ତା ସହିତ ତୃଣମୂଳ ସ୍ତରରେ ପ୍ରତିଟି ଗାଁରୁ, ପ୍ରତି ପଞ୍ଚାୟତ ଏବଂ ପ୍ରତି ବ୍ଲକ ବୁଲୁଥିବା ଗୋଟିଏ ପ୍ରାର୍ଥୀ ସେମାନେ ଚୟନ କରିବେ ଏବଂ କାହାର ପ୍ରରୋଚନାରେ ସେମାନେ ଆସିବେ ନାହିଁ, ସେଥିଲାଗି ବେଶ୍ ସଚେତନ ଥିବା ଯାହା ପ୍ରତିକ୍ରିୟାରେ କହୁଥିଲେ।